ସହାୟତା ଅପେକ୍ଷାନେ ଡମ୍ରୁ ଦୁଇ ବଛର ବା ଅଜନା ରୁଗେ ପଡ଼ିକି ଛଟପଟ ହେଉଛନ୍। ରୋଜଗାର କରିବା ବୟସନେ ଖଟିଆ ଧରିଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ା ଗାଁ ଡମ୍ରୁ ବାଗ। ବାପା ମା ମଲା ଉତରୁ ଏବେ ପୁରା ବେସାହାରା। ମିସ୍ତ୍ରୀ କାମ କରିକି ଯାହା ଟିକେ ମିଳୁଥିଲା ସେନ ଘର ଚଲାଉଥିଲେ। ହେଲେ କିଏ ଜାଣିଥିଲା ଏଇଟା ମାତ୍ର କେତେ ଦିନ ଲାଗି। ଅଜନା ରୁଗେ ପଡ଼ିଲେ ଡମ୍ରୁ ଚଲାବୁଲା ନାଇଁ କରିପାରୁଥିବାର ବେଲ୍କେ ପାଖେ ଯାହା ଟିକେ ଥିଲା ସେ ସବୁ ଚିକିତ୍ସା ନେଇ ସାରି ସାରିଲେନ। ଏବେ ପ୍ରଶାସନ କେ ସହାୟତା ଲାଗି ଗୁହାରି କରିଛନ୍। ରହିଲା ଯେତେ ପଇସା ଥିଲା ସେତେ ପଇସା ସରାଲି, ଲେକିନ୍ ଏବେ ମୋଲେ ପଇସା ପତ୍ର ନେଇନ। ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଥିଲା, ଲେକିନ୍ ମୋତେ ଭତ୍ତା ପଇସା ନେଇ ମିଲ୍ବା। ଆର୍ ମୁଇଁ ବ୍ଲକ୍କେ ଦୁଇ ଥର ଗଲିନେ, ଆର୍ ମୁଇଁ କିଛି ସାହାଯ୍ୟ କର୍ବାର୍ ଥିବା କିଛି ନେଇ ପ୍ରଭୁ। ମୁଇଁ ସରକାରକେ ବିନ୍ତି କରୁଛେ, ମୁଇଁ ଲୋକର ଘର ଦେଲେ ଖାଉଛେ, ମୁଇଁ ଖାଇ ବି ନେଇ ପାର୍ବାର୍ ପିଇ ବି ନେଇ ପାର୍ବାର୍। ମୋତେ ସେ ଭାଇ ଗୋଟେ ଆଣିକରି ଖାଇ ଖେଲେ ଦୁଛେ ପିଲେ ଦୁଛେ, ବେଶ୍ ମୋର ଜୀବନ ବଚିଛେ। ଏବେ ଲାଷ୍ଟ ପ୍ରଭୁ ସରକାରକେ ମୋର ବିନ୍ତି କରୁଛେ। ବାବୁକେ ଧର୍ମଗଡ଼ ବି ନେଲେ, ନୂଆପଡ଼ା ବି ନେଲେ, ରାୟପୁର ବି ନେଲେ, ହେଣ୍ଡିକେଟ୍ ବାରି ହେଇକରି ତାର୍ ଚିଆର୍ ହାତ ଗୋଡ଼ ଉଠ୍ବାର୍ ନେଇ ନେ। ସେ ସନେ ଖାନା ବି ନେଇ ଖାଇପାରୁଛେ, ଗାଧି ନେଇ ପାରୁଛେ, କେନ୍ବାର୍ ଯେଇ ବି ନେଇ ପାରୁଛେ, ଉଠି ନେଇ ପାରୁଛେ। ସକାଳୁ ସଞ୍ଚେତେ କରିଛେ, ଖଟଟା ଖଟେ କରିଛେ, ବୁଆନି କିଏ ବି ନେଇ। ସରକାରକେ ତାକେ କିଛି ସାହାଯ୍ୟ ଗୋଟେ ଦିଅନ୍, ଭତ୍ତା ବି ଦିଅନ୍, ତାର୍ କିଏ ନେ ଅଛେ ଯେ ତାକେ ଦେବା। ସବକନୁ ଅଜବ କଥା ହେଲା ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇକିନା ବି ଭତ୍ତା ନେଇ ପାଇବାର ଡମ୍ରୁ। ଗାଁର ଜଣେ ଲୋକର ସାହାଯ୍ୟ ଲାଗି ସେ ବଞ୍ଚିଛନ୍। ବହୁତ ଥର ସରପଞ୍ଚଙ୍କ ଠାନୁ ବିଡ଼ିଓ ତକ ସବକେ ଗୁହାରି କଲେନ, ହେଲେ ଆଇସ ତକ ସହାୟତାର ହାତ ନେଇ ବଢ଼ିଲା। ସିଆଡ଼େ ଡମ୍ରୁଙ୍କୁ ଭତ୍ତା ଦେବା ସଙ୍ଗେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେ ଚିକିତ୍ସା ଯୋଗାଇ ଦିଆଯିବା ବୋଲି କହିଛନ୍ ନୂଆପଡ଼ା ଉପଜିଲ୍ଲାପାଳ। ମୁଁ ଯଦି ଖାଇବା ନେଇ ଆଣିଦେବି ମନକେ କେନେ ପଚାରିବ, ଲେକିନ ମୋର ମନ ବିଲକୁଲ ନେଇ ମାନବାର, ଏଥିକାଜ ମୁଁ ଆଣି ଦେବାକୁ ପଡ଼ୁଛେ। ଏମାନଙ୍କର ଟିକେ ସେବା କରିବାକୁ ପଡ଼ୁଛେ, ଏମାନଙ୍କେ ଚଲାବୁଲା କରିବାକୁ ବହୁତ ଅସୁବିଧା ହେଉଛେ। ଦୁଇ ଦୁଇଟା ଗୋଟେ ଭତ୍ତା କାର୍ଡ଼ ଅଛି ଏମାନଙ୍କ ଦୁଇ ତିନି ଥର ବ୍ଲକ୍କେ ବି ଗଲେ ନା, ହେଲେ ବି ଏମାନଙ୍କେ ଭତ୍ତାର କିଛି ସୁବିଧା ନେଇ ମିଳିବାର। ଆର୍ ଏମାନେ ଦୁଇ ତିନି ଥର ସୁଇସାଇଡ଼ ଆଟେମ୍ପ୍ଟ ବି କରିସାରିଲେ ନା। ଯଦି ଜଣଙ୍କର ମା ବାପା ନେଇଥିବା, ଯଦି କେନ୍ ପଚାରିବା ଲୋକ ବି ନେଇଥିବା, ଗୋଟେ ମଣିଷର କାଣ କରିପାରିବା। ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସୁବିଧା କରିବି, ମନକେ ମାନେ ବସିବା ଲାଗି ଚାହୁଁଛୁ। ସେ ଯେଉଁ ଡମ୍ବରୁଧର କଥା କହିଲେ, ସେ ଏଇଟା ଆମ ନଜରକୁ ଆସିଲା, ଆସିନଥିଲା ଆମ ନଜରକୁ। ଏବେ ସେ ଯଦି ଭତ୍ତା ପାଇନାହିଁ, ସେ ସାର୍ଟିଫିକେଟ୍ ଅଛି, ତାହେଲେ ତୁରନ୍ତ ମାନେ ସଙ୍ଗେ ସଙ୍ଗେ ତାକୁ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ବାକି ଆମର ସେ ସିନାପାଲ୍ଲୀ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଡାକ୍ତର ଅଛନ୍ତି, ତାଙ୍କୁ ପ୍ରଥମେ ଟିକେ ପଠାଇଦେବା ସେ ଜାଗାକୁ। ସେମାନେ ଟିକେ ଦେଖିକରି ଆସିବେ କ'ଣ ତା'ର କଣ୍ଡିସନ୍ ଅଛି, ତା'ର ପ୍ରାଥମିକ ଚିକିତ୍ସା ଦରକାର କି ଆଉ ଉପରକୁ ଯିବାକୁ ପଡ଼ିବ, ରେଫରାଲ୍ ମେଡ଼ିକାଲକୁ ଯିବାକୁ ପଡ଼ିବ, ସେ ଉପରେ ସେମାନେ ଦେଖିକରି ଯାଇକି ରିପୋର୍ଟ କଲେ ଆମେ ତା'ର ପ୍ରତିକାର ବ୍ୟବସ୍ଥା କରିବୁ। ଡମ୍ରୁକୁ ନଜର ଦେଇକି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ଭଲ ହେବା ସଙ୍ଗେ ପରିବାରର ଦାୟିତ୍ୱ ନେଇପାରତେ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।